ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ତମେ ସମସ୍ତେ ଭଲରେ ଥବ। ଆଚ୍ଛା, ପାଗ ତ ଭଲ ଦେଇନି, ପାଗ ବି ଖରା ଅଛି ନା? ଆଜିଠାରୁ ବର୍ଷା ଆରମ୍ଭ। ଠିକ୍ ଅଛି, ବର୍ଷା ତା ବାଟରେ ହଉ, ଆମେ ଆମର ଲକଡାଉନ୍ ଟାଇମ୍ରେ ଆମେ ଆମର କାହାଣୀ ପଢ଼ିବା, ଶୁଣିବା, ଯାହାକୁ କି ମୁଁ ନିଜେ ସତ ଭୂତ କାହାଣୀଟେ, ଯେଉଁଟାକି ମୁଁ ଶୁଣିକି ଲେଖିଛି। ମୋ ପ୍ରତିରେ ମୁଁ ଜଳୁଛି ଆର୍ ଜେ ଡି ରାଇଟର୍, ମାନେ ରୋଜା ଦାସ। ମୁଁ ନିଜେ ଲେଖୁଛି ବୋଲି ମୁଁ ନିଜେ ରାଇଟର୍ଟା ଦେଇଦେଲି। କିଛି ଭିଡ଼ିଓ ବି କାର୍ଟୁନ୍ ଟାଇପ୍ର ପିଲାମାନଙ୍କ ପାଇଁ ଛାଡ଼ିଛି। ମୁଁ ସବୁ ଭିଡ଼ିଓ ଛାଡ଼ିବି। କାର୍ଟୁନ୍ କରିକି ପିଲାମାନଙ୍କ ପାଇଁ ଛାଡ଼ିଛି, ପାଠପଢ଼ା ବି ପିଲାମାନଙ୍କ ପାଇଁ ଛାଡ଼ିବି। କିଛି ସବୁଥର ମିଶାମିଶି କରିକି ସବୁ ଭିଡ଼ିଓ ଛାଡ଼ିବି। ଗୋଟିଏ ସତଭୂତ କାହାଣୀ, ପ୍ରତିଶୋଧ, ମାନେ ଭୂତର ପ୍ରତିଶୋଧ। ଏଇଟା ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ଗୋଟିଏ ଗାଁରେ। ଗାଁଟିର ନାଁ ମୁଁ କହିବିନି, ଦେଇନି। ଗାଁଟିରେ ଗୋଟିଏ କଇଁଆ ଗଛଟିଏ ଜଣଙ୍କ ବାରିପଟେ। ସେଇ କଇଁଆ ଗଛଟିରେ ଗୋଟିଏ ଘୁଷୁରୀ ଚଣ୍ଡୀ ଓ ହାଡ଼ବାଇ ରହୁଥିଲେ ଦୁଇ ଜଣ। ଦିନେ ଗଛଟିର ମାଲିକ ଗଛକୁ ପୋଖରୀ କୂଳରୁ ହାଣିଦେଲା। ହାଣିଦେଲା ଟାଇମ୍ରେ ସେ ଆଁ କରିକି ଗଛଟି ଜୋରସା ତଳେ ପଡ଼ିଲା। ଗଛଟିରେ ଥିବା ଘୁଷୁରୀ ଚଣ୍ଡୀ ଓ ହାଡ଼ବାଇ ଜୋରରେ ମଧ୍ୟ ମାନେ ରାଗିକି ପୁରା ରହିଲେ, ଆମେ କେଉଁଠି ରହିବୁ? କାହିଁକିନା ତାଙ୍କ ବାସ ଯେଉଁଠି ରହୁଥିଲେ, ସେମାନେ ବସାଟା ଭାଙ୍ଗିଦେଲେ ନା, ସେଥିପାଇଁ ସମସ୍ତଙ୍କ ଉପରେ ତାଙ୍କ ବସାଟା ଭାଙ୍ଗି ଦେଇଥିବାରୁ ସେମାନେ ପୁରା ରାଗିକି ରହିଲେ। ସେମାନେ ଏଠି ରହିବେ ବୋଲି ଚାରିଆଡ଼େ ବୁଲିଲେ ସେ ବାରିପଟେ। ଗୋଟିଏ ଦିନର କଥା, ଜଣେ ସ୍ତ୍ରୀ ଲୋକକୁ 2ଟା ଝାଡ଼ା ଲାଗିଲା। ସେ ତାର ବାରିପଟେ ଥିବା ପାଇଖାନାକୁ ଯିବାକୁ ବାହାରିଲା ବେଳକୁ ଘୁଷୁରୀ ଚଣ୍ଡୀ ତାଙ୍କ ବାରିପଟେ ଥିବା କୂଅ ମୂଳେ ବସିଛି। ସେ ସ୍ତ୍ରୀ ଲୋକଟି ଦେଖି ତାକୁ ନିଜର ଜେଜେମା ଭାବି ତା ପାଖକୁ ଡାକି ଡାକି ଗଲା, "ଜେଜେମା, ଜେଜେମା, ଏତେ ରାତିରେ କ'ଣ ପାଇଁ ବସିଛ?" ଘୁଷୁରୀ ଚଣ୍ଡୀଟି ରାଗିକି ସେ ସ୍ତ୍ରୀ ଲୋକଟି ଦେହରେ ହଠାତ୍ ପଶିଗଲା। ପଶିକି ସେଠୁ ଅଦୃଶ୍ୟ ହୋଇଗଲା। ସେ ସ୍ତ୍ରୀ ଲୋକଟି ହଠାତ୍ କହିଲା, "ଏ ମା, ଏଠି ଥିଲା, କୁଆଡ଼େ ଅଦୃଶ୍ୟ ହୋଇଗଲା?" ଏହା କହି ପାଇଖାନାରେ ଝାଡ଼ା ବସି ଘରକୁ ଗଲା ମାତ୍ରକେ ପୁରା ପେଟ ପୁରା ରାମ୍ପା ରାମ୍ପି ତାର ହୋଇ ପୁଣି ଝାଡ଼ା ହେଲା। ପାଟି ମୁକ କରିଦେଲା, ଏମିତିକି ଚେତା ମଧ୍ୟ ବୁଲିଗଲା, ବୁଡ଼ିଗଲା। 5 ଦିନ ଗଲା ପରେ ସମ୍ଭାଳି ନପାରି ଠାକୁରଙ୍କ ପାଖକୁ ଗଲା ଏବଂ ଠାକୁରଙ୍କୁ ପାଖକୁ ଯାଇ ସେଠୁ ଠାକୁରଙ୍କୁ ଉଭା କଲା। ରାତିରେ ଏକା ସାଙ୍ଗେ ସାଙ୍ଗେ ଉଭା କଲେ, କାହିଁକି ନା ସ୍ତ୍ରୀ ଲୋକଟି ଆଉ ସମ୍ଭାଳି ପାରିଲା ନାହିଁ। ତାପରେ ଜଣଙ୍କ ଠାକୁର ଆସି କହିଲେ, "ତୋ ଦିହରେ ଘୁଷୁରୀ ଚଣ୍ଡୀ ପଶିଛି, ମୁଁ ଏହାକୁ ବାହାର କରିପାରିବିନି।" ସେ ସେଠୁ ଆଉ ଜଣଙ୍କୁ ଡାକିଲେ, ମା କାଳୀଙ୍କୁ ଡାକିଲେ। ସେଠୁ ସେ ଆସିବାରୁ ସେଠୁ ତାକୁ ବାହାର କଲେ ସେ ସ୍ତ୍ରୀ ଲୋକଟି ଦେହରୁ। ସେଠୁ ସେ ତା ଦେହରୁ ବାହାରି ଯାଇ ପୁଣି ବାରିପଟେ ଯାଇ ସେ ପୋଖରୀ କୂଳରେ ବସିଲା। କିନ୍ତୁ ଏପଟେ ସ୍ତ୍ରୀ ଭଲ ହୋଇଗଲା, କିନ୍ତୁ ଘୁଷୁରୀ ଚଣ୍ଡୀ ରାଗିକି ଥାଏ। ଦିନେ ପୁଣି ଆଉ ସୁନ୍ଦରୀ ସ୍ତ୍ରୀ ଲୋକ ବାରିପଟକୁ ଝାଡ଼ା ଯିବାକୁ ଗଲାବେଳେ ସନ୍ଧ୍ୟାବେଳକୁ ଦେଖିଲା ସେ ଚରୁଛି ଏବଂ ଗୁହ ଖାଉଛି। ସେ ପଛକୁ ପଛକୁ ଆସିଲା ବେଳକୁ ତା ପଛରେ ଠିଆ ହୋଇ ତା ଦିହରେ ପଶି ତାକୁ ଚରେଇଲା ଏବଂ ତା ଲୁଗା ନେଇ ଯାଇ ତାକୁ ଲଙ୍ଗଳା କରି ପୁରା ପୋଖରୀ ପାଣି ଭିତରେ ଠିଆ କରେଇଦେଲା। ସେ ସ୍ତ୍ରୀ ଲୋକଟି ବହୁତ କଷ୍ଟରେ ଆସି ଘରକୁ ଲୁଗା ପିନ୍ଧିଲା ଏବଂ ତାକୁ ହନୁମାନଙ୍କ ନିକଟକୁ ନେଇ ତା ଦିହରୁ ଛଡ଼େଇଲେ ସେମିତି ଏବଂ ସେ ଭଲରେ ରହିଲା। ସାଙ୍ଗମାନେ, ଯଦି ଅଧା ରାତିରେ କିନ୍ତୁ ତୁମକୁ କିଏ ଡାକେ, ପ୍ଲିଜ୍ କୁଆଡ଼େ ଯାଅ ନାହିଁ କି ଅଧା ରାତି କିମ୍ବା ଦ୍ୱିପହରେ ନିଛାଟିଆ ଜାଗା ନାହିଁ। ଯଦି ତମର କାହା ଉପରେ ଦେଖିଲ ତାର ଗୋଡ଼ ନାହିଁ କିମ୍ବା ଗୋଡ଼କୁ ମେଲାଇ ଚୁଟି ମେଲାଇ ବସିଛି କି ନିଛାଟିଆ ଜାଗାରେ, ତେବେ ପଛ ଘୁଞ୍ଚା ଦେଇ ଆସ ହେରି ଶୀଘ୍ର ସେଠୁ। ନଚେତ୍ ଏମିତି ହାଡ଼ଭାଇ କିମ୍ବା ଭୂତର ଶିକାର ହେଇ ବହୁତ କଷ୍ଟ ପାଇବ। ସାଙ୍ଗମାନେ, ଜାଣିଛ, ଭୂତ ପ୍ରେତ ଏମାନେ ଗୋଟେ ଗୋଟେ ଛାଇ। ଏମାନେ ପବନ ଭଳିଆ ଏମିତି ଉଡ଼ିକି ଆସନ୍ତି, ତୁମକୁ ଶବ୍ଦ ଶୁଭିଥାଏ। ଯଦି ତୁମ ଦେହରେ ତୁମେ ଯଦି ଡରିଲ, ସେଠି ତୁମ ଦେହରେ ଛେଙ୍କା ରହିଲା, ତାହେଲେ ତୁମର ଝାଡ଼ା ବାନ୍ତି ବିଭିନ୍ନ ପ୍ରକାରର ହୋଇଥାଏ। ଆଜିକା ଦୁନିଆରେ ଏସବୁକୁ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି ଯେ ଏମାନେ କେହି ନାହାନ୍ତି। ମଣିଷ ଅଛି ମାନେ କିଛି ପ୍ରେତ ଭୂତ କିଛି ଶକ୍ତି ମଧ୍ୟ ଅଛି, ଯେଉଁଟାକି ଅଦୃଶ୍ୟ ଅବସ୍ଥାରେ ଥାଆନ୍ତି, କିନ୍ତୁ ତାଙ୍କ ବେଳ କାଳ ଦେଖି ସେମାନେ ବାହାରିଥାନ୍ତି। ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍, ଯଦି ଅଧ ରାତିରେ କିଏ ବସିଥିବ ଚୁଟିକି ମେଲେଇକି, ଗୋଡ଼ ହାତ ଲମ୍ବେଇକି, କି କିଏ ଠିଆ ହେଇଥିବ ଦେଖିଲ, ଆଗରେ ପଛ ଘୁଞ୍ଚା ଦେଇ ଆସିବେ ହେରି ପ୍ଲିଜ୍। ଆଗକୁ ଯିବ ନାହିଁ। ତାହେଲେ ସାଙ୍ଗମାନେ, ମୋ ଷ୍ଟୋରିଟି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ମୋତେ ଆଗକୁ ହେଲ୍ପ କରନ୍ତୁ ପ୍ଲିଜ୍। ମୋ ପ୍ରତିଶୋଧ ନିଆଁରେ ମୁଁ ଜଳୁଛି, ଆର୍ ଜେ ଡି ରାଇଟର ଦାସ। ମୁଁ ଏଥିରେ ବିଭିନ୍ନ ପ୍ରକାରର ସବୁଥିରୁ ଟିକେ ଟିକେ ଛାଡ଼ିବି। କିଛି ଲେଖା ଛାଡ଼ିବି, କିଛି ପିଲାଙ୍କର ନାଚ, ମଜା, କମେଡ଼ି, କିଛି ଷ୍ଟୋରି କାର୍ଟୁନ୍ ମାଧ୍ୟମରେ ମଧ୍ୟ ପିଲାଙ୍କ ପାଇଁ। ବାଏ ବାଏ ସାଙ୍ଗମାନେ।